ରାଧେ ରାଧେ, ଜୟ ଜଗନ୍ନାଥ ବନ୍ଧୁମାନେ, ଗୁଡ଼୍ ଇଭିନିଂ। ଆଜି ଘରେ ଅଛି, ଗୋଟେ କଥାଟି କହିବି। ପ୍ରକୃତ ସଫଳ ବ୍ୟକ୍ତି ହେଉଛି ସିଏ ଯିଏ ଅନ୍ୟର ସହାୟତା କେବେ ବି ଲୋଡ଼ିନି, ଅନ୍ୟର ସାହାଯ୍ୟ କେବେ ବି ଆଶା କରିନି, ଅନ୍ୟର ବିନା ସହାୟତାରେ, ଅନ୍ୟର ବିନା ସାହାଯ୍ୟରେ ଯିଏ ନିଜର ଉଦ୍ୟମ ବଳରେ, ନିଜର ନିଷ୍ଠା ବଳରେ, ନିଜର ଅଧ୍ୟବସାୟ ବଳରେ, ନିଜର କଠୋର ପରିଶ୍ରମ ବଳରେ ଯିଏ ଆଗକୁ ଯାଇଛି ଏବଂ ସେ ପର୍ଟିକୁଲାର କାମରେ ଶୀର୍ଷରେ ପହଞ୍ଚିଛି, ସେ ହେଉଛି ପ୍ରକୃତ ସଫଳ ବ୍ୟକ୍ତି। ଏ ସଂସାରରେ ଅନେକ ଅଛନ୍ତି ସଫଳ ବ୍ୟକ୍ତିଙ୍କର ଗୋଡ଼ ଟାଣି ତଳକୁ କରିକିରି ଉପରକୁ ଉଠନ୍ତି, ତାଙ୍କ କଥା ଛାଡ଼। ଆଉ ଅନେକ ଅଛନ୍ତି ଯିଏ ସହାୟତା ନିଅନ୍ତି ବାପାଙ୍କର, ଭାଇଙ୍କର, ବନ୍ଧୁଙ୍କର, ବାପାଙ୍କର ମିତ୍ରଙ୍କର, ପଛରେ ତାଙ୍କର ଥାଆନ୍ତି ବୁଷ୍ଟିଂ ବାଲା, ତାଙ୍କର ସହାୟତାରେ ଉପରକୁ ଉଠନ୍ତି, ସେ ମଧ୍ୟ ପ୍ରକୃତ ସଫଳ ନୁହନ୍ତି। ରହିଲି, ଏ ଉପରେ ଟିକେ ବିଚାର କରିବେ। ପ୍ରକୃତ ସଫଳ ବ୍ୟକ୍ତି ସିଏ ନିଜର ଉଦ୍ୟମ, ନିଜର ନିଷ୍ଠା, ନିଜର ଅଧ୍ୟବସାୟକୁ ପାଣ୍ଠି କରିକି ଯିଏ ଉପରକୁ ଉଠିଛି, ବେଶ କରି ଯିଏ ଉପରକୁ ଉଠିଛି। ରହିଲି, ରାଧେ ରାଧେ, ଗୁଡ଼୍ ଇଭିନିଂ। ଚିନ୍ତା କରିବେ ଟିକେ ଏ ବିଷୟରେ।